ସମସ୍ତଙ୍କୁ ନମସ୍କାର। ତେବେ ଏ ବର୍ଷର ଯେଉଁଟା କିସ୍ରେ ଚାଲିଛି ପିଜି ଆଡମିସନ, ଚଳିତ ବର୍ଷ ସେଇ କିସ୍ର ପିଜି ଆଡମିସନ ବିଷୟବସ୍ତୁରେ ମୁଁ ଆପଣଙ୍କୁ ଆଜି ପୁରା ତା ବିଷୟରେ କହିବି, କେମିତି କ'ଣ ଆଡମିସନ ହେଉଛି, ଅନଲାଇନ୍ ଡେଟ୍, ତା'ର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ସବୁ ଆପଣଙ୍କୁ ମୁଁ ଆଜି ସୋ କରେଇବି ଗୋଟେ ଡେମୋ। ତେବେ ମୁଁ ପ୍ରଥମେ ଆପଣଙ୍କୁ ଏଇ ବିଷୟରେ ବହୁତ ଥର କରିଛି, କିନ୍ତୁ ଆପଣ ଓଡ଼ିଆରେ ବୁଝିପାରୁନଥିଲେ, ତେଣୁ ଆପଣଙ୍କର ଅନୁରୋଧ କ୍ରମେ ମୁଁ ଆପଣଙ୍କ ପାଇଁ ବି ଓଡ଼ିଆରେ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ତେବେ ଜାଣନ୍ତୁ ତାର ଅନଲାଇନ୍ ଆପ୍ଲାଏ ଡେଟ୍ ତେବେ ରହୁଛି ସେଇଟା ଏହି ମାସର 8 ତାରିଖ, ଆଜି ହେଉଛି 5 ତାରିଖ, ଶେଷ ଆଉ 3 ଦିନ ରହିଛି, କିଛି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣ ଦେଖନ୍ତୁ ପ୍ରଥମେ ଏଇ ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁ ନାହିଁ, ଆଜି କି କାଲି ଭିତରେ ଆପଣ ନିଶ୍ଚୟ ଅନଲାଇନ୍ରେ ଆପ୍ଲାଏ କରିବେ। ତା ପାଇଁ ଆପଣଙ୍କ ପାଇଁ କ'ଣ କ'ଣ ଦରକାର ହେଉଛି, ଅନଲାଇନ୍ ଆପ୍ଲାଏ ଯିବା ପୂର୍ବରୁ କିଛି ଡକ୍ୟୁମେଣ୍ଟର JPEG ଫର୍ମରେ ଆପଣ ନିଶ୍ଚୟ ଫଟୋ ଉଠାଇକି ରଖିବେ। ସେଇ ଭିତରେ ଆପଣଙ୍କ ପ୍ରଥମେ ରହୁଛି ଆଧାର କାର୍ଡ଼, ଆପଣଙ୍କର ଫଟୋ, ଫଟୋ 200 KB କମ୍ ହେବା ଦରକାର, ଆଉ ଅଦର୍ସ ଡକ୍ୟୁମେଣ୍ଟ ଆପଣଙ୍କର 1 MBରୁ କମ୍ ହେଲେ ଭଲ ହେବ, ଯେଉଁଟା ମୁଁ ନିଜେ କରିକି ଦେଖିଥିଲି। ତାପରେ ଆପଣଙ୍କର ରହିବ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ST କାଟାଗୋରୀ ପାଇଁ ସ୍ପେଶାଲ ଯେଉଁଟା ସିଟ୍ ଅଛି। ତାପରେ ଆପଣଙ୍କର ରହିବ ରେସନ୍ କାର୍ଡ଼, ଯଦି ଆପଣଙ୍କ ଫଟୋକୁ ରଖିଥିବେ କିଛି ଅସୁବିଧା ନାହିଁ। ତାପରେ ମୋଷ୍ଟଲି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଅଛି, 10th ସାର୍ଟିଫିକେଟ୍ର JPEG, ଆଉ ପ୍ଲସ୍ ଟୁର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଏବଂ ପ୍ଲସ୍ ଥ୍ରୀର ଯେଉଁଟା ସାର୍ଟିଫିକେଟ୍, ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍ ଆପଣ ଯେଉଁଟା ଅଲରେଡ଼ି ଯିଏ ପାସ୍ କରିଛି ପ୍ଲସ୍ ଥ୍ରୀ, ତା ପାଇଁ କିଛି ଅସୁବିଧା ନାହିଁ। ଯଦିଓ ବା ଯିଏ ଫାଇନାଲ୍ ଇୟର୍ରେ ଅଛି ତାଙ୍କ ମାର୍କସିଟ୍ ବାହାରି ନାହିଁ, ତାଙ୍କ ପାଇଁ ବି କିଛି ଅସୁବିଧା ନାହିଁ, ସେମାନେ 5 କି 6ର ସେମିଷ୍ଟାର ମାର୍କସିଟ୍ ସେମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। ସେଇଟାକୁ ସେମାନେ ଫଟୋ ଉଠାଇକି JPEG ଫର୍ମରେ ରଖିଥିବେ, ଆପ୍ଲାଏ ଟାଇମ୍ରେ ସେଇଟା ଆପଣ ଗୋଟେ ଫାଇଲ୍ କରିକି ସେଇଟା ରଖିଥିବେ, ଯେଉଁଟା ଆପଣ ଆପ୍ଲାଏ ଟାଇମ୍ରେ ଖୁବ୍ ଶୀଘ୍ର ଖୋଜି ପାଇ ଆପଣ ପେଷ୍ଟ କରିପାରିବେ। ଏତିକି ହେଉଛି, ବିନା ସ୍କିପ୍ କରିକି ଫୁଲ୍ ଭିଡ଼ିଓ ଦେଖିଦେବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଜେ ନିଜ ମୋବାଇଲ୍ରେ ଆପ୍ଲାଏ କରିବେ। ଆମେ ଗୁଗୁଲ୍ କ୍ରୋମ୍ରେ ଆସିକି ଗୁଗୁଲ୍ରେ ସର୍ଚ୍ଚ କରିବା ୟୁନିଭର୍ସିଟି କିସ୍। ସର୍ଚ୍ଚ କଲାପରେ ଏଇ ପେଜ୍ଟାକି ଅଫିସିଆଲ୍ ପେଜ୍ କ୍ଲିକ୍ କରିବା, କିସ୍ ୟୁନିଭର୍ସିଟି .kis.ac କ୍ଲିକ୍ କଲାପରେ ଏଇ ପେଜ୍ ସୋ କରିବ, ତା'ର ଅଫିସିଆଲ୍ ପେଜ୍। ଅଫିସିଆଲ୍ ପେଜ୍ରେ ଆପଣ ଏଠି ଦେଖନ୍ତୁ ଆଡ଼ମିସନ୍ ସେକ୍ସନ୍ରେ କ୍ଲିକ୍ କରିବେ। ଆଡ଼ମିସନ୍ ସେକ୍ସନ୍ ଗଲାପରେ ଆପଣ ଏଠି ଦେଖିବେ ତା'ର ଆଡ଼ମିସନ୍ ସେକ୍ସନ୍ ପେଜ୍ରେ PG ଆପ୍ଲିକେସନ୍ ଫର୍ମ ଦେଖାଯାଉଛି, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ଦେଖା ହେବ ଲଗ୍ଇନ୍ ଅପ୍ସନ୍, ଲଗ୍ଇନ୍ ଅପ୍ସନ୍ରେ ଆପଣ କ୍ଲିକ୍ କରିବେ। ମୁଁ ପୂର୍ବରୁ ଲଗ୍ଇନ୍ କରିଛି, ତେଣୁ ମୋର ଇମେଲ୍ ଆଉ ପାସୱାର୍ଡ଼ ଦେଲେ ଲଗ୍ଇନ୍ ହୋଇଯିବ। ଆପଣ କିନ୍ତୁ ପ୍ରଥମ ଥର ଯଦି ଆପଣ ଏଠି ଆସୁଛନ୍ତି ତେବେ ଆପ୍ଲାଏ କରୁଛନ୍ତି, ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ରେ ମାରିବେ, ତାପରେ ନୂଆ ପେଜ୍ ଓପେନ୍ ହେବ। ଲଗ୍ଇନ୍ ପରେ ଆପ୍ଲାଏ ଅଫିସିଆଲ୍ ଫର୍ମ ଆସିବ କିସ୍ର ଅଫିସିଆଲ୍ ସାଇଟ୍ରେ, ସେଠି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପୂର୍ବରୁ ଆପଣ ଡେସ୍କଟପ୍ ସାଇଟ୍ କରିବେ, ଯାହାଦ୍ୱାରା କି ଭଲ ହେବ। ହେଲେ ମୁଁ ଡେସ୍କଟପ୍ ସାଇଟ୍ କରୁଛି, ପ୍ରଥମେ ଡେସ୍କଟପ୍ ସାଇଟ୍ କଲାପରେ ଡେସ୍କଟପ୍ ପେଜ୍ ଦେଖାଇବ, ଯେଉଁଟା ଆପ୍ଲାଏ ପାଇଁ ଆପଣଙ୍କ ପାଇଁ ସୁବିଧା ହେବ, କ୍ଲିଅର୍ ଦେଖାହେବ। ପ୍ରଥମେ ଆପଣ କିସ୍ ନନ୍ କିସ୍ ଆପଣ ଦେଖୁଛନ୍ତି, କେଉଁ ପ୍ରକାର ଷ୍ଟୁଡ଼େଣ୍ଟ ଆପଣ ଅଛନ୍ତି, ନନ୍ କିସ୍ ଆପଣ ଯଦି କିସ୍ରେ ପୂର୍ବରୁ ପଢ଼ୁଛନ୍ତି କିସ୍ ବି ଲେଖିବେ, ଆପଣଙ୍କର ନାଁ ଲେଖିବେ ଏଠି, ଯେମିତି ସବୁ ଅଛି ସେମିତି ଆପଣ ଫିଲ୍ଅପ୍ କରିବେ, ନାଁ, ଗାଁ, ଠିକଣା। ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଏଠି ପ୍ରୋଗ୍ରାମ୍ ଗ୍ରେଡ୍ ଆଉ ପ୍ରୋଗ୍ରାମ୍ ପ୍ରାୟୋରିଟିରେ ଏଠି ହେଉଛି ପ୍ରୋଗ୍ରାମ୍ ଗ୍ରେଡ଼୍ରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ PG ସେଠି ଅଲରେଡ଼ି ଫିଲ୍ଅପ୍ ଥିବ। ତାପରେ ଡିପାର୍ଟମେଣ୍ଟରେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ କି କ'ଣ ନେବେ, ଆର୍ଟ୍ସ କି ଅପ୍ସନ୍ ଚୁଜ୍ ହେଲା। ତାପରେ ଏଠି ପ୍ରୋଗ୍ରାମ୍ ପ୍ରାୟୋରିଟିରେ ଆପଣ ସେଟିଂରେ ଟିକେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରାପରେ ଆପଣଙ୍କର ଏଇ ପ୍ରୋଗ୍ରାମ୍ 2 Column Wealth ଲେଖା ହେବ, ସେଠି ଅପଡ଼େଟ୍ ମାରିଦେବେ। ମାରିଲା ପରେ ଆପଣ ଏଡ଼୍ ର କରିବେ, ସେଠି ଏଡ଼୍ ର କ୍ଲିକ୍ କଲାପରେ ଆପଣ ଏଠି ସୋ କରିବ କେଉଁ ଆପଣ କେଉଁ ସବଜେକ୍ଟରେ ଆପଣ PG କରୁଛନ୍ତି, ସେ ସବଜେକ୍ଟଟା ଏଠି ଆପଣ ଏଡ଼୍ କରିବେ। ମୋର ଇଂଲିଶରେ ସର୍ଚ୍ଚ କରିଦେଲେ ଇଂଲିଶ, ଆପଣ ଯେକୌଣସି ସବଜେକ୍ଟ ହେଲେ ଆପଣ ସର୍ଚ୍ଚ କରିକି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ସୋ କଲା ଇଂଲିଶ PG, ସେଠି କ୍ଲିକ୍ କଲା ବ୍ୟାକ୍ କଲି, ବ୍ୟାକ୍ କଲେ ଆମେ ଟିକ୍ ଚିହ୍ନ ମାରିଦେବା। ଏଠି ଆପଣ ଅତି ବେଶୀରେ 2ଟାରୁ 3ଟା ଏଡ଼୍ କରିପାରିବେ ସବଜେକ୍ଟ। ତାପରେ ପରେ ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଜେଣ୍ଡର, ରିଲିଜିୟସ, ଯାବତୀୟ କ'ଣ ବ୍ଲଡ଼୍ ଗ୍ରୁପ୍, ଆଉ ଗୋଟେ ଦେଖନ୍ତୁ ଆପଣଙ୍କର ମାଣ୍ଡାଟୋରୀ କେଉଁଟା ରହୁଛି, ମାନେ କମ୍ପଲସରି ଆପଣଙ୍କୁ ଦେବାକୁ ପଡ଼ିବ ଯେଉଁଗୁଡ଼ାରେ ଆପଣଙ୍କର ରେଡ଼୍ ଷ୍ଟାର୍କ ମାର୍କ ଅଛି, ରେଡ଼୍ ଷ୍ଟାର୍କ ମାର୍କ ଗୁଡ଼ା ଯେଉଁ ସିଏ ମାଗୁଛି
बायोडाटा गुड़ा कि आपंकर एड्रेस कि जहाँ हेल्ले भी सीटा देते बाध्य आज गुड़ाक रेड स्टार मार्क रोनी जोटा से आप नदे भी किसी असुविधा ना एजुकेशन भल हाँ आप एडिट्रे क्लिक करेंगे फास्ट अप्सन आप टेन्थ क्वाफिकेसन टी अपलोड करेंगे इनिट्यूट नेम कि कौ बोर्ड परसेंटेज के टोटाल के आपन के आर्न करते केबे पास आउट होते फादर मदर नेम मदर को क्वाफिकेसन किसी आप जो गुड़ा रोचे आपणकर स्टार मार्क से गुड़ा एड करेंगे ये मार्कसीट आपर कंपलसरी रोच मार्कसीट आपटाच करेंगे एवं सर्टिफिकेट अटैच करेंगे सर्टिफिकेट अटैच कर पूर्व मुझी आपड़ा जेपीजी आकार रखि थे सीठी अपलोड करेंगे मुझे यहाँ डेमो आकार शो करोचु मार्कसीट्रे मार्कसीट आउ सर्टिफिकेट आपन को 10 क्लास बीएससी रो से गोटे मार्कसीट गोटे सर्टिफिकेट से गोटे आप दि जगार अपलोड करदे दि जगार पेस्ट करदे किसी असुविधा ना तापर प्लस टू रो सेमती आप मार्कसीट अलग सर्टिफिकेट अलग अच्छी सर्टिफिकेट जगह सर्टिफिकेट मार्कसीट जगह मार्कसीट अपलोड करदे जहाँ जमी सबमिट मागे सेमती सबमिशन करदे मुझे जमी डेमो शो करूँ आप जो फाइल से जेपीजी जगह रखी थे सीटे क्लिक करके आप अपलोड करेंगे अपलोड करापर आप गोटे प्रकार पेज शो कर देखे दूची यहीपर गोटे क्लीअर कर गोटे अप्सन देख सर्टिफिकेट अपलोड कले आप मार्कसीट मुझे अपलोड करेंगे मुझे क्लीअर करदे आप जस्ट सेमती प्लस थ्री मार्कसीट अपलोड करेंगे जार फाइनाल इयर अच्छे सी सिक्स सेमिस्टार कि फाइव सेमिस्टार लास्ट अटेंडर एग्जाम सी परसेंटेज दे पारे किसी असुविधा ना सेटार मार्कसीट आ सर्टिफिकेट से गोटे मार्कसीट हिं अपलोड करदे किसी असुविधा ना किंतु परे आपन को सेटा एडमिशन टाइम रे सिलेक्शन हेले नेबा को पड़ो तापर आपन को सेठी सबमिट क्लिक कला परे ऊपर सेव क्लिक कला परे सेठी आपन को शो करइबो कि डॉक्यूमेंट रिक्वायरमेंट कौन कौन डॉक्यूमेंट रिक्वायरमेंट अपलोड करते पड़ी कास्ट सर्टिफिकेट इनकम सर्टिफिकेट रेसीडेंट सर्टिफिकेट एगुड़ा आप जेपीजी करी जोटा मागुर कोई रखी थे सेगुड़ा अपलोड करेंगे तापर आपको मुझे ये मोर गोटे जो अप्लाई करी ये आपंकर शो कर पीडीएफटा जो मोबाइल रे सेव कर रखी थे सिलेक्शन होगापर एडमिशन रे दरकार हम आउ ना आपणकर सेपटू भेरीफाए कलापर आपणकर फर्मटा पुणी थे इमेल रे रिटर्न करेंगे 24 आवर भितर मोर एम से इमेल को रिटर्न करते सीठी आपंकर अप्लाई फर्मटा से टोटाल पीडीएफ को सेंड करेंगे।